माधव खाले अंडा खाइब भाई कौन चोरौची खाइब हमर रेडी आलू भजा दे फंगु पूरा भाजी की हो रही चापटी हां हां भैया भाई की हो रही हमर କେମିତି ଅଛନ୍ତି ବଢ଼ିଆ ନା ସବୁ ଭଲରେ ଥାଆନ୍ତୁ ଖୁସିରେ ରୁହନ୍ତୁ ଏନ୍ଜୟ କରି ଲାଇଫ୍ଟାକୁ ପୁରା ବିନ୍ଦାସ୍ କାଟନ୍ତୁ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ଭିଡ଼ିଓରେ ଆଉ ନିହାତି ଭାବରେ ଫୁଲ୍ ଦେଖିବା ଆଉ ଲାଇକ୍ରେ ତ ସିଓର ମାରିବା ଲାଇକ୍ଟେ ଆପଣମାନେ ଭୁଲି ଯାଉଛନ୍ତି ଏଇଟା ତ ଗଡ଼ବଡ଼ ଆଉ ଟିକେ ଲାଇକ୍ଟେ ମାରିଦିଅନ୍ତୁ ଲାଇକ୍ଟେ ମାରିଲେ ଟିକେ ଭଲ ଲାଗିବ ଲାଇକ୍ ମାରିଲେ କ'ଣ ଆମ ଦିଏ ପଇସା ମିଳିବନି ନା କିଛି ନାହିଁ ଖାଲି ଆପଣ ଲାଇକ୍ଟେ ମାରିଲେ ଆପଣ ଆମକୁ ଟିକେ ମାନେ ଖୁସି ଲାଗିବ ଭିଡ଼ିଓଟା କରିବା ପାଇଁ ହଁ ନା ନାହିଁ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ଆଜି ତ ସନ୍ଡେ ଜାଣିଛନ୍ତି ଆଉ ମୁଁ ତ ମନ୍ଡେକୁ ମୋର ଭିଡ଼ିଓ ଯିବ ସନ୍ଡେ ମୁଁ ସୁଟ୍ କରୁଛି ମନ୍ଡେକୁ ଆପଣ ଦେଖିବେ ଆଜି ତ ସବୁ ଆଭେଲେବୁଲ୍ ଅଛନ୍ତି ଆଜି କେହି କୁଆଡ଼େ ନାହିଁ କିନ୍ତୁ ବାବୁଙ୍କର ଛୁଟି ନାହିଁ କେବେ ବି ବିଜନେସ୍ ମଣିଷ ଆଉ ଛୁଟି କେତେବେଳେ ଯିଏ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରୁଛି ତାର ଛୁଟି ଆମ ଭାଇ ପ୍ରାଇଭେଟ୍ ବାଲା ବେପାରବାଲା ଆମର ଛୁଟି ହିଁ ନାହିଁ ଆଜି ବେଶୀ ଟାଇଟ୍ ବାବୁଙ୍କୁ ପୁରା ବରହମପୁର ଆଡ଼େ ଭଡ଼ା ପଡ଼ିଛି ସିଆଡ଼େ ପଳାଇଛନ୍ତି ଆସିଲା ବେଳକୁ କେତେ କ'ଣ ନାହିଁ ହଉ ଚାଲନ୍ତୁ ଦେଖିବା ଆଜି ଘରେ କ'ଣ କ'ଣ ହେଉଛି ନିହାତି ଏବେ ଏନ୍ଜୟ କରିବି ମୁଁ ଆଶା କରୁଛି ଲେଟ୍ ଷ୍ଟାର୍ଟ ପଗଡ଼ି ବାନ୍ଧି ପୁରା ରେଡି ଚପଲି ଯିଏ ଖାଉଛି ଖାଉ ତୁ କ'ଣ ଖାଉ ଖାଇବା ପାଇଁ ଆର ଚିନ୍ତା ପ୍ରବଳ କ'ଣ ଖାଇବ ସେ ଚିନ୍ତା ତାର ଖାଲି ଅଣ୍ଡା ଭାଜିବି ଇଏ ଭାଜିବି ସିଏ ଭାଜିବି ପଗଡ଼ି ଗୋଟେ ବାନ୍ଧିଛି ବନ୍ଧାଇ ଭଳିଆ ଚୁଟି ଖୋଲୁନୁ ଶୁଖିବ ଯା ଅଣ୍ଡା ଭାଜି ପଖାଳ ଖାଉ ଆସିଗଲେ ହାଇ କରିଦେବ ଟିକେ ହାଇ କରିଦେ ଟିକେ ହାଇ କରିଦେବ ଟିକେ ସୁନାଟା ମୋ ପିଲା ନହେଲେ ଗଗ ପିଲା ନହେଲେ ଗଗ ପିଲା ଦେ ଟିକେ ଆଉ ଫ୍ଲାଇଙ୍ଗ କିସ ଗୋଟେ ଦେ ଆଉ ଗୋଟେ ଚା ଦେଖିଆ ଦିଦି କ'ଣ କରୁଛି ଅଣ୍ଡା ଭାଜୁଛି କି କ'ଣ କରୁଛି ତଳେ କ'ଣ ନା ବା ଉଠି ପଡ଼େ ମୋବାଇଲ ଦେବି କ'ଣ ଆଜି ସନ୍ଡେରେ ଦେଖିବୁ ମୋବାଇଲ ନା କ'ଣ ବା ମାଉ ଖାଇସାରିଲେ ମୋବାଇଲ ଦେଖିବା ନା ଆଉ ଚାଲ ଉଠ କାଇଁ କାଇଁ ମୋ ପିଲା କେମିତି ଧାଇଁ ପରା ଉଠିବ କାହିଁକି ଉଠୁଛି ଧାଇଁ ହଁ ଡେଇଁକି ଉଠି ପଡ଼ିବ କାହିଁକି ହଁ ଏଇ ଦିଦି ଡାକିଲାଣି ଚା ଚା ଦେଖିଆ ଚା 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 ବିକି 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 ଚା ଗୋପାଲ ମା ଏତା ଅଣ୍ଡା ଭଜା ନା କ'ଣ ପେଜ ଭଜା ମୋ ଗୋପାଲ ଆର ଇଏ ଇଏ ହେଉଛି ଖାଇବା ଆକୁ ଆଉ କିଛି ଦରକାର ନାହିଁ ଏ ଜିନିଷ ହେଇଗଲେ ତାର ଦୌଡ଼ିଲା ହଁ ସକାଳ ଖିଆ ତ ଏବେ ଖାଉଛୁ ଖରାବେଳେ ଖିଆ କେତେବେଳେ ଖାଉ ଦୁଇଟା ହଉ ଚାଲୁ ସଂସ୍ଥା ଇଆଡ଼େ ଦେଖିଲୁ କେମିତି ଲାଗୁଛି ଟେଷ୍ଟି କହିଦିଏ ଟିକେ ଟେଷ୍ଟି ତାକୁ ତ ଭଲ କଞ୍ଚା ଲଙ୍କା ପଡ଼ିନି ପିଆଜ ପଡ଼ିଛି ଖା ଟେଷ୍ଟି ଖାଲି ଅଣ୍ଡା ଖାଇବ ଭାତ ଖାଇବନି ପଖାଳ ଭାତ ଗୁଡ଼ା ମୁଁ ଗରମ ଭାତ କଲେ ଡାଲି ମାଉ ଖୋଜିବି ହେଲା ହଁ ମୋର ପୁରା ଉପରକୁ ଉଛୁଳିଲାଣି ହେବା ପୁରା ଫୁଲ୍ ଭଲ୍ୟୁମ୍ ସହିତ ଆସିଲାଣି ପୁରା ବଡ଼ ଆକାର ଗୋଟେ ବର୍ଷାଟେ ହବ ଜଣାପଡ଼ିଲାଣି କି ହବନି କେଜାଣି କ'ଣ ହବ ଉଠେଇ ଦେଉଛି କିନ୍ତୁ ବର୍ଷା ବସିକି ଭାବୁଛି କ'ଣ ତରକାରୀ କରିବି ସବୁବେଳେ ଦିଦିଙ୍କର ଏଇ ପ୍ରୋବ୍ଲେମ୍ ସମସ୍ତଙ୍କର ଏଇ ପ୍ରୋବ୍ଲେମ୍ କ'ଣ କରିବି ଭାବୁଛି ଆଜି ବୋଉ କହିଲାଣି ଆଳୁ ପିଆଜ ଶୁଖିଲା ଲଙ୍କା ଦେଇକି ମୋ ପାଇଁ ଟିକେ ଭଜା କରିଦେ ତାକୁ ଟିକେ ଆଳୁ ଚୁଟୁଡ଼ିଆ ଭଜା କଲେ ଭଲ ଲାଗେ ବିନା ମସଲାରେ ଖାଲି ପିଆଜ ଶୁଖିଲା ଲଙ୍କା ଆଉ ତ ରବିବାରଟା ମାଛ ଫାଛ ତ ଅଛି ଫ୍ରିଜ୍ରେ ଟିକେ ଖାଇଦେବା ଆମେ ଖରାବେଳକୁ ତା ବାବା ତ ଏବେ ଆସିବେନି ବର୍ଷା ପକେଇଲାଣି ଆମର ଲୁଗାପଟା ତୋଳି ଯାଉଛି ଫଟାଫଟ ତୋଳି
ଗୋଟେ ପିଲା ନଙ୍ଗୁ ହେଇଛି ଗଗ କରିକି ଯା ପେଣ୍ଟ ପିନ୍ଧି ଯା ମନେହାନ୍ତି ହେଲା କଞ୍ଚା କାଜୁ ଖାଉଛୁ ଭଜା କାଜୁ ଖାଉ ପଡ଼ିଗଲା କ'ଣ ଟିଫିନ୍ ଫାଳ ବର୍ଷା ଯୋଗୁରୁ ସବୁ କେମିତି ବ୍ୟବସ୍ଥା ଆମର ତୋରାଣୀ ଫୋରାଣୀ ସବୁ ଘରେ ରଖିକି ରୋଷେଇ ବି ଆମର ସରିଗଲାଣି ଆଜି ପୁରା ଆଳୁ ପିଆଜ ଭଜା ଯା ପେଣ୍ଟ ପିନ୍ଧୁ ଯା ତା ପେଣ୍ଟ ପିନ୍ଧୁ ନଙ୍ଗଳା ହେଇ ବୁଲୁଛୁ ଆଉ ଡାଲି ହେଇଯାଇଛି ପଖାଳ ଭାତ ମୋ ପାଇଁ ବାଢ଼ି ଦେଇଛି ଚରଙ୍ଗ ସେଦିନର ମାନେ ମୋର ଝୋଳ ଟିକେ ଅଛି ଖାଇଦେବି ଆଉ କିଛି କରିବେନି ଆଗ ତ ଅଣ୍ଡା ଚଳିଗଲାଣି ଆଉ କାଜୁ ଟିକେ ଆଜି ଛାଣିବା ତା ବାବୁ ଏତେ ତା ବାବୁ ହେଉଛି ତା ବାବା ଆସିଲେ କହିବେ କ'ଣ ଆଜି ଛାଣିନ ଯେ ସେଦିନଠୁ ଆଣିଲେଣି ତିନି ଚାରି ଦିନ ହେଲା ମୋତେ ଚାରିଥର ପଚାଶ ସରିଲେଣି ସନ୍ଧ୍ୟାବେଳକୁ ଆସିଲେ ସନ୍ଧ୍ୟାବେଳେ ତ ଆଜି କେତେବେଳେ ଆସିବେ କେଜାଣି ଯେତେବେଳେ ଆସିଲେ କହିବେ ଆହୁରି ଛାଣିନୁ ଖାଇଦେ ଖାଇସାରିଲେ ଟିକେ ଛାଣା ଛାଣି କରିଦେବା ମସଲା ମସଲା ଗୋଳାଣି କ'ଣ କରୁ କ'ଣ ଏପଟେ କେତେ ଅନ୍ଧାର ଦିଶୁଛି କାଜୁ ମିଲ୍କ ସେକ୍ ସେକିବି ଦେଖା ମୋଠୁ ଆଗ ସେକାଡ଼ି ଧରିଛି ଯା ତ ପେଣ୍ଟ ପିନ୍ଧା ଖାଇବା ଆମର ରେଡ଼ି ଆଳୁ ଭଜା ଦେଖନ୍ତୁ ପୁରା ଭାଜିଦେଇଛି ଶୁଖିଲା ଲଙ୍କା ପିଆଜ ମୁଁ ଟିକେ ଆଣିଛି କାରଣ ଆମିଷ ଖାଇବି ମୋର ତ ଆମ୍ବୁଲ ପାଣି ହେଲେ ସରିଲା ଖାଇବା କ'ଣ ଆଉ ଇଏ ରହିଲା ଆଳୁ ବଡ଼ି ତରକାରୀ ବୋଉ ଖାଇକି ଯାଇଛି ମାଧବର ଥାଳି ପଡ଼ିଛି ଆଉ ଖୁସି ବେଟା ଆମର ମୋ ସହିତ ଟିକେ ସାଙ୍ଗ ହେଇ ଖାଇବେ ଲେଳୁ ଆଜି ଖାଇସାରିଲାଣି ଅନା ହଉଛି ମୋ ସହିତ ତୁ ସାଙ୍ଗ ହେଇ ଖାଉ ବୋଲି ମୁଁ ସବୁବେଳେ ମିସ୍ କରୁଛି ତୁ ଆଜି ଖାଇଦେଇଛୁ ମୋ ସାଙ୍ଗରେ ନାହିଁ ରାତିରେ ଖାଇଲେ କ'ଣ ହବ ପିନ୍ଧିବ କ'ଣ ଏମିତି ହଉଛୁ ଯେ ଆଉ ସବୁ ବର୍ଷା ଦେଉ ସବୁ ଶୁଖା ହେଇଛି ଘର ଗୋଟି ଜାଗ କବାଟରେ ଶୁଖିବା କଥା ନାହିଁ ହେଲେ ଆମକୁ ତ କୋଉଠା ଜାଗା ମିଳୁନି କ'ଣ କରିବା ଶୁଖେଇ ଦେଉଛୁ ଷ୍ଟାର୍ଟ କରିବା ଏମାନଙ୍କ ସହିତ ଲାଗିଲେ ଖାଇବା ବି ଆରାମ କରିଦେବେ ଇଏ ରହିଲା ଶୁଖିଲା ଲଙ୍କା ଅଧିକ ଆଳୁ କମ୍ କାରଣ ଶୁଖିଲା ଲଙ୍କା ଭଜାଟା ଆଳୁ ସହିତ ଖାଇଲେ ମୋତେ ଟିକେ ଭଲ ଲାଗେ କାହାକୁ ଭଲ ଲାଗେ ଟିକେ କହିବେ ଆମ୍ବୁଲ ତ ହାପୁର ଦେଲେ ପଳେଇବ ଆଉ କ'ଣ ଆଜି ଆମିଷ ଫାମିଷ କିଛି ଆସିନି କି ବର୍ଷାରେ କେହି ବି ଆଣୁନାହାନ୍ତି ଆଉ ବାବୁ ତ ଆମର ନାହାନ୍ତି ସେଥିପାଇଁ ଚଳେଇଦେବା କଥା ଆଉ ଯାହା ଅଛି ଆଉ କ'ଣ କରିବା ଖାଇବା ଭୋକ ଗଲେ ଆମେ ସକାଳୁ ଛତୁଆ ପାଣ୍ଠି ଆଉ ଯେଉଁମାନେ ସକାଳ ତାଙ୍କି ଭୋକ ନାହିଁ ତଥାପି ମୋ ସହିତ ଯେତେ ସେ ସେୟା କରିବା ମାଛଟାକୁ କିଏ ଯେମିତି ଖାଏ କଣ୍ଟା ଦାମଦେଲେ ତାର ଅସ୍ତିତ୍ୱ କାରଣ ହାତରେ ଖାଉନୁ ଯିବ ସେମିତି ନା ଏ ମୋ ତରକାର ପକେଇ ଦରେ ହେଲା ଶୁଖିଲା ଲଙ୍କା ଇଏ ଆଳୁ ମିକ୍ସ କରି ଖାଇବେ ତାପରେ ଆଉ ଗୋଟେ ଜିନିଷ ରହିଲା କ'ଣ ଆମ୍ବୁଲ ହାପୁରିବା ମୁଣ୍ଡଟା ଆକ୍ଚୁଆଲି ଏଇ ଜିନିଷଟା ବଢ଼ିଆ ଲାଗେ ପୁରା କୁଡ଼କାଡ଼ କରି ଚୋବେଇବା ପାଇଁ ପୁରା ଚୋବେଇବେ କୁଟକାଟ କରି ବଢ଼ିଆ ଲାଗେ ଯାହାକୁ ଖାଇ ମୁଣ୍ଡ ପସନ୍ଦ ଆଉ ପସନ୍ଦ ଯାହାକୁ ମୁଣ୍ଡ ଭଲ ଲାଗେ କ'ଣ ଖାଉଛନ୍ତି ହଁ ହନୁମାନ ଆକ୍ସନ୍ ନାହିଁ ଭାଇ ଭଣ୍ଡର ଗୋଟେ ପ୍ୟାର ମୋର ଆକ୍ସନ୍ ଟେ କର ହଁ ଟିକେ ଆକ୍ଟିଂଟା ହେଇଯାଉ ହଁ ମାଧବ ଟିକେ ଠିଆ ହ ମା କାହିଁ କାହିଁ ତମେ କୁଆଡ଼େ
बजरंग बली की जय। काय मार्क सुंदर खाली मिदि गंदिया ही रे माधव तू गंदिया नहीं ଭୂମିକତ ସବୁ ହେଲା ମୋ ପାଠ ମୁଁ ଭୁଲି ଯାଉଛି ସେ ଡ୍ରାଇଭର ବହି ଧରିବାରେ ତାଙ୍କର ଖାଲି ପରୀକ୍ଷା ତ ସେ ସକାଳୁ ଖାଲି ଘୋଷୁଛି ଧୂମକତ ସାରା ମାମା ମୁଁ ଯେତିକ ପଢ଼ିଥିଲି ଭୁଲି ଗଲେଣି ଆ ସହିତ ଗେଲ ହେଇ ତାର ଦେଖୁନ ଗୋଟେ ଚଲେଇଛି ଗୋଟେ ଦୌଡ଼ିଛି କା ଏ ଧୀରେ ଶୋଉଛୁ ନା ନାଇଁ ମାଧବ ମୁଁ ଗଲେ ଶୋବୁ ହଁ ହଉ ସାଙ୍ଗ ମାନେ ମୋର ଖିଆ ପିଆ ସରିଲା ଲାଷ୍ଟକୁ ତ ତୋରାଣି ପିଆ ତୋରାଣି ସବୁ ଯାହା ପିଇଦେଲେ ମୋ ମନ ପୁରା ଶାନ୍ତି ଆଉ ଏ ମାଧବ ଟୋକାକୁ ସମ୍ଭାଳିବାକୁ ପଡ଼ିବ ଖୁସି ଟିକେ ବଢ଼ିବ ମୁଁ ଏ ବାସନ ତାକୁ ମାଜିଲା ବେଳକୁ ସେ ପ୍ରଳୟ କରିଦେଇଥିବ ଖାଲି ତ ଜିନିଷ ପତ୍ର ଇଆଡ଼େ ସିଆଡ଼େ ଖାଲି ଡୁପଡପ୍ ଡୁପଡପ୍ ଏଠି ଶୋଇବା ପାଇଁ ମାଧବକୁ ଧରି କାରଣ ସିଏ ଥିଲେ ତା ଦିଦି ପାଠ ପଢ଼ିପାରିବନି ତାକୁ ପାଟିତୁଣ୍ଡ କରିବ ସେ ମଝିରେ ସେ ତାର ପାଠ ପଢ଼ିବ ଆକୁ ଯେ ସାବାଡ଼ କରିକି ଏଠି ଶୁଆବ କାରଣ ମୁଁ ନ ଶୋଇଲେ ସେ ଶୋଇବନି ହଁ ନା ନାଇଁ ପାଟରା ତ ନାଇଁ ଆଖି ମୁଁ ଯାଅ ପୁରା ଆଖି ତୋ ସାଙ୍ଗମାନେ ସନ୍ଧ୍ୟା ହେଇଗଲା ଟିକେ ରେଷ୍ଟ ନେଇକି ମୁଁ ପଳେଇ ଆସିଲି କ'ଣ କରିବି କହିଥିଲି କାଜୁ ଫ୍ରାଏ କରିବା ଚାଲନ୍ତୁ ଷ୍ଟାର୍ଟ କରିବା ଗରମ କରିଦେଲେଣି ସେଥିରେ କାଜୁ ପକେଇଦେବା ଯାଇଯିବେ କାଜୁ ତାକୁ ଅଳ୍ପ ଟିକେ ଖାଲି ବ୍ରାଉନ୍ ଟିକେ ହୋ ହୋ କାଟିଦେବା କେୟାରଫୁଲି କରିବାକୁ ପଡ଼େ କାରଣ ପୋଡ଼ିଗଲେ ପୁରା ନଷ୍ଟ ହେଇଯିବ ଜାଣିଥିବେ ମାନେ ଏଇଭଳିଆ ଏଇ ଟାଇପ୍ର ମାନେ ଛଣା କାଜୁ ମିଳେ ମାର୍କେଟ୍ରେ ଛୋଟ ଛୋଟ ପକେଟ୍ ହେଇକି ଭଲ ଲାଗେ ଟେଷ୍ଟ ଖାଇବା ବି ବଢ଼ିଆ ଲାଗେ ବାବୁଙ୍କର ଟିକେ ପସନ୍ଦ ଏଇ ଜିନିଷଟା ଟିକେ ଜଷ୍ଟ ଖାଲି ଟିକେ ଭାଜି ହେଇଗଲି ମୋର କାଢ଼ି ଦେଇଛି ଆଉ ଯେତେ ପଳେଇଛି ଆଉ ଯେତେ ବାକି ଅଛି ଏଥିରେ ଟିକେ ଆମେ ଲୁଣ ପକେଇଦେବା ଲୁଣଟା ପକେଇଲେ ଟିକେ ଭଲ ଲାଗିବ ଲୁଣ ନ ପକେଇଲେ ଭଲ ଲାଗିବନି ଭଲ ଭାବରେ ଟିକେ ପକେଇଦେବା ଆଉ ଦେଖିକି କ୍ୱାଣ୍ଟିଟି ଆଉ ଅଧିକା ଅଛି ସେଥିପାଇଁ ଅଧିକା ଲୁଣ ଏ ଭିତରେ ମୁଁ ପାମ୍ପଡ଼ ବି ଛାଣି ଦେଇଛି କାରଣ ତେଲ ବସିଛି ମାନେ ପାମ୍ପଡ଼ ତ ବନିଥାଏ ତାପରେ ଲଙ୍କା ଗୁଣ୍ଡ ତାପରେ ମସଲା ଗୁଣ୍ଡ ତାପରେ ଗୋଳେଇ ଦେବା ଭଲ ଭାବରେ ଆଉ ଭଲ ଭାବରେକୁ ଗୋଳେଇ ଦେଲେ ତ ରେଡ଼ି ଆଉ କ'ଣ ହେଇଗଲା ଆମର କାଜୁ ଦେଖନ୍ତୁ ପୁରା ମସଲା ପଡ଼ିକି କେମିତି ରହିଛି ମାନେ ଲୁଣ ରେକଡ଼ା ଲାଗିକି ରହିଲେ ଭଲ ଲାଗେ ଖାଇବା ପାଇଁ ରେଡ଼ି ହଉ ଆସିଗଲେ ଆମର କଷ୍ଟମର ଠିକ୍ ଟାଇମ୍ରେ ଆସିଛନ୍ତି ରଖ ସେଠି ଥଣ୍ଡା ହଉ କାଜୁ ଭଜା ଖାଉନୁ ତୋ ପାଇଁ କଣ ଅଣା ହବ କିଛି ଅଣା ହବନି ତୋ ଖାଲି ଚିକେନ ପକୋଡ଼ା ଚାଉମିନ ଆଉ କେଉଁ କି ତୋର ଆଉ ଏ ଯେ ଖାଉବୁ ତାପରେ ଅଣା ହବ କଞ୍ଚା ଭଲ ଲାଗୁଛି ଭଜା ଭଲ ଲାଗୁନି ବୋଉ ଭଲ ଲାଗୁନି ଲୋ ହଁ ଏମିତି ଆଉ ବଢିଆ ନା ଖାଉଥିବ ବିଜାର ନାହିଁ ଖାଉଥିବ ଆଗା ବାଦାମ ଖାଇଲା ଭଳିଆ ନାଗୁଛି ଆଗା ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ ସେୟାର କରନ୍ତୁ ସାଙ୍ଗମାନଙ୍କୁ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ ରହିଲି ନମସ୍କାର ଜୟ ଜଗନ୍ନାଥ ଥ୍ୟାଙ୍କ ୟୁ ଫର ୱାଚିଂ ବାଏ ବାଏ।